ତୋତେ କ'ଣ ଜଣା ଅଛି ବର୍ଷର ସବୁଠୁ ଖତରନାକ ଦିନ କେବେ? ରକ୍ଷାବନ୍ଧନ। ଓ ଓ ଆଉ କୋଉ ଦିନ ସବୁଠୁ ଖତରନାକ ଦିନ ଜାଣିଛୁ କି? ଓ ଯେଉଁଦିନ ରେଜଲ୍ଟ ବାହାରେ। ଶଳା ଯେବେ ବି +2 ପରୀକ୍ଷା ଫଳ ପ୍ରକାଶ ପାଇବା ପହଞ୍ଚି ହେଇ ଆସୁଥିବ ସେତେବେଳେ ହିଁ ଖାଲି ହ୍ୱାଟ୍ସଆପ୍ ଗ୍ରୁପରେ କେତେକ ଟିଙ୍ଗା ମରା ସାଙ୍ଗମାନେ ଥିବେ ମେସେଜ କରୁଥିବେ, ଆରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଶଳା ନୋଟିଫିକେସନ ପଢ଼ି ପଢ଼ି ମୁଣ୍ଡ ପୁରା ଟିଣ ହୋଇଯାଉଥିବ। ଶଳା ପରେ ଜଣାପଡ଼ିବ ଯେ ସେ ଶଳାଟି କହୁଥିଲା ଯେ ରେଜଲ୍ଟ ବାହାରିଲା ବୋଲି। ଶଳା ଛୁଟିରେ ଗାଁକୁ ଯାଇ ବୁଲିବାକୁ ଯାଉ, କିନ୍ତୁ ରେଜଲ୍ଟ ବାହାରିବା ଟାଇମ୍ ଏତେ ପରଫେକ୍ଟ ଯେ ଯେଉଁଦିନ ବାପା ମାଙ୍କ ସାଥିରେ ଖାଇବାକୁ ବସିଥିବ ସେତେବେଳେ ହିଁ କୋଉ ଗୋଟେ ଟିଙ୍ଗା ମରା ସାଙ୍ଗ ଫୋନ କରି କହିଦବ ରେଜଲ୍ଟ ବାହାରିଗଲା ରେ, ଆଉ ଆମେ ବି କହିଦେଉ କ'ଣ ବାହାରିଗଲା? ଆଉ ଯେମିତିକି ଆମକୁ ଜଣାପଡ଼ିଲା ସାଙ୍ଗେ ସାଙ୍ଗ ରେଜଲ୍ଟର ୱେବସାଇଟ୍ ଖୋଲିବାକୁ ଲାଗୁ। ଆଉ ଯେଉଁ ୱେବସାଇଟ୍ ବର୍ଷ ସାରା ଗୋଟେ ସେକେଣ୍ଡରେ ଖୋଲି ଯାଉଥିଲା ସେ ୱେବସାଇଟ୍ ରେଜଲ୍ଟ ବାହାରିବା ଦିନ 10-15 ମିନିଟ୍ ଖାଲି ଲୋଡ଼ିଂ ନେଉଥିବ। ଆଉ ଯେତେବେଳେ ବି ୱେବସାଇଟ୍ ଓପନ୍ ହବ ଆଉ ସେତେବେଳେ ହିଁ ବାପା ଠେଙ୍ଗାକୁ ପୁରା ଜଡ଼ା ତେଲ ଦେଇ ରଖିଥିବେ। ୱେବସାଇଟ୍ ଓପନ୍ ହବ ତ ଶଳା ପଛପଟରୁ ମାଡ଼ ଷ୍ଟାର୍ଟ ହେଇଯାଇଥିବ। ଏଠି ଘର ଲୋକଙ୍କ ରାଗ ସବୁ ମୋ ଉପରେ ଥିବ। ସେତେବେଳେ ଗୋଟେ ଟିଙ୍ଗାମରା ସାଙ୍ଗ ମିଠା ଧରିକି ଚିଲେଇ ଆମ ଘର ଭିତରକୁ ପଶି ଆସିବ, ଭାଇ ମୋତେ 95% ମିଳିଗଲା। ଶଳା ସେତେବେଳେ ଏମିତି ଇଚ୍ଛା ହେଉଥିବ ସେ ମିଠା ସବୁ ଧରିକି ତା ଅଜାଗାରେ ପୁରେଇ ଦେବାକୁ। ଆଉ ରେଜଲ୍ଟ ବାହାରିବା ଦିନ ହିଁ କେମିତି କେଜାଣି ନୂଆ ବନ୍ଧୁମାନଙ୍କର ମନେ ପଡ଼ିଯିବ ଜଣା ନାହିଁ। ଆଉ ହସ୍ପିଟାଲରେ ତୁ ଥା, ଆଇସିୟୁ ରୁମ୍ରେ ମରିଯାଉଥା, ତଥାପି ସେ କେବେ ବି ଦେଖିବାକୁ ଆସିନଥିବେ। ସେ ବନ୍ଧୁବାନ୍ଧବ ବି ଫୋନ କରିକି ପଚାରିବେ କ'ଣ ରେଜଲ୍ଟ ଆସିଲା। ଇଚ୍ଛା ହେଉଥିବ ତା ବେକ ଚିପିକି ସେ ପ୍ରପର୍ଟିର ଗୋଟେ ଭାଗ କମ୍ କରିଦେବାକୁ। ଆଉ ଟିକେ ପରେ ବାପାଙ୍କର ଷ୍ଟାର୍ଟ ହେଇଯାଇଥିବ, ହଁ ମୋତେ 10ମରେ 50% ଆସିଥିଲା। ଜାଣିଛୁ ସେବେକା ସମୟରେ 50% ମାନେ ଏବେକା ସମୟରେ 95%। ଆବେ ୟା ପଛରେ ଲଜିକ୍ କ'ଣ? ଏକ୍ଜାମର ରେଜଲ୍ଟ ସେୟାର ମାର୍କେଟ ନୁହେଁ ଯେଉଁଟା ଟାଇମ୍ ସହିତ ବଢ଼ିବ। ଶଳା ଛିଡ଼ା କରି ବାପା ମୋର ମା ଭଉଣୀ କରିଦେଲେ ବାପା ମୋର। ଆଉ ମୋତେ ଆଜି ପର୍ଯ୍ୟନ୍ତ ଜଣାପଡ଼ିଲାନି କି ଏ ଝିଅମାନେ 90-95% ମାର୍କ ନେଇକି କରନ୍ତି କ'ଣ। କିନ୍ତୁ ଏ ଦୁନିଆରେ ଟପ୍ ବିଜନେସମ୍ୟାନ୍, ଟପ୍ ସାଇଣ୍ଟିଷ୍ଟ ସବୁତକ ତ ପୁଅ। ସେଟା 90% ନେଇକି ଝିଅମାନେ କୁଆଡ଼େ ବିକି ଦିଅନ୍ତି ନା କ'ଣ? ସେଟା 90% ମିଳିଲେ ବି କହିବେ ଓ ମୋତେ 90% ମିଳିଲା। ଆଉ ପୁଅମାନଙ୍କୁ 90 ନହେଲେ ବି 70% ମିଳିଲେ ବି ସେମାନେ ମାସ ଯାକ ପାର୍ଟି କରନ୍ତି।